ସ୍ତ୍ରୀଟିଏ ସବୁବେଳେ ସ୍ୱାମୀର ମନ ରଖିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସ୍ତ୍ରୀଟିକୁ ମିଳିଥାଏ ଖାଲି ନିନ୍ଦା ଓ ଅପବାଦ। ସାଙ୍ଗମାନେ, ଆଜି ଏମିତି କିଛି ମୋ ସହିତ ହେଇଥିଲା। ଆମେ ସକାଳୁ ଆଗେ ବାହାରିଲୁ ଗୋଟେ କାମରେ ଆଉ ସେ କାମ ପାଇଁ ମୋ ନଣନ୍ଦ ଆଉ ମୋ ଶ୍ୱଶୁର ଆସିକି ପହଞ୍ଚି ଯାଇଥିଲେ। କାରଣଟା ବି କହିଦେଉଛି ଆପଣଙ୍କ ସହିତ। ଆଉ ମୋ ନଣନ୍ଦର କାଉନସିଲିଂ ଆକ୍ଚୁଆଲି ଥିଲା, ତ ସେଇ କାଉନସିଲିଂରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଉ ଅଚାନକ ମୋ ମା ବାପା ବି କିଛି କାମରେ ପଳେଇ ଆସିଥିଲା। ଆଉ ଦେଖନ୍ତୁ, ମୋ ମାମାକୁ କି ନିଦ ଆଉ ମୋ ସ୍ୱାମୀଙ୍କର ଯେଉଁ କାମ। ଆଉ ସବୁ କାମ ସାରିକି ଆମେ ଘରକୁ ପଳେଇ ଆସିକି ମୁଁ ଖେଚେଡ଼ି ଖାଇଲା ଟାଇମ୍ରେ, ଆଜି ଯେହେତୁ ନନଭେଜ୍ ବାର ଥିଲା, ମୋ ହଜବେଣ୍ଡ କହିଲେ କି ମୁଁ କ'ଣ ଖାଇବି? ମୁଁ କହିଲି, ଠିକ୍ ଅଛି, ତମେ ଯାହା ଆଣୁଛ ଆଣ, ମୁଁ ଘରେ କରିଦେବି। କିନ୍ତୁ ତାଙ୍କର ନା ସବୁବେଳେ ମୋଟିଭ୍ ଯେ ମୁଁ ବାହାରୁ କେମିତି ସେ ଆଇଁଷ ଖାଇବେ। ତ ମୁଁ କିଛି ନ କହିଲାରୁ, ମୁଁ ଆକ୍ଚୁଆଲି ତାଙ୍କୁ ଭଲ ପାଇଁ କହୁଥିଲି ଯେ ତମେ ଘରକୁ ଆଣ, ମୁଁ କରିଦେବି। କିନ୍ତୁ ତାଙ୍କର ଯେହେତୁ ବାହାର ଖାଇବା ପାଇଁ ଇଚ୍ଛା, ମୋତେ ସାଙ୍ଗମାନେ ସେ ଏତେ ତାନା ଦେଲେ, ମୁଁ କାହିଁକି ପଚାରିଲିନି, ଏଇଟା ହିଁ ମୋର ଭୁଲ। ମାନେ ମୁଁ ତାଙ୍କୁ ପରମିସନ୍ ଦେଇ ଦେଇଥାନ୍ତି କି ତମେ ଯାଇକି ବାହାରୁ ଆଣିକି ଖା, ସେଇଟାରେ ସେ ଶାନ୍ତି। ତାପରେ ଛାଡ଼ନ୍ତୁ, ତାଙ୍କୁ ମନେଇ ମାନେଇ ତାଙ୍କ ପାଇଁ ଟିକେ ଏଗ୍ ମ୍ୟାଗି କରିଦେଲି। ଆଉ ମୋ ଦେହଟା ଏତେ ଖରାପ ଲାଗୁଥିଲା ସାଙ୍ଗମାନେ, କ'ଣ କରିବି?